ସବୁ କଣ କଥା ହଉଥିଲ? କିଛି କଥା ନାହିଁ ଯେ ଏଇ ବାଜର ତାଙ୍କର ରୁମାଙ୍ଗ ଭଲ ଫଳୁଛି, ଆମର ରୁମାଙ୍ଗରେ ଯୋଉ ଲାଗିଛି ନା କିଏ ହେଇଛି ଯେ ଏକାକ ଜମା ଭଲ ଫଳୁନି, ଆଉ ଭଲ ଫଳୁ ନାହିଁ ନାହିଁ। କୋଉଠି ଲଗେଇଛ କି? ଯୋଉଠି ଆମର ଉଲି ଲଗେଇଥିଲୁ ସେଇଠି ଲଗେଇଛୁ ରୁମାଙ୍ଗ। ଆଉ ଚାଲ ନା ଦେଖିବା, ଯିବା ଦେଖିବା ତମର କେମିତି ଯୋଉ ଲାଗିଛି ଯେ ଜମା ହଉନି। ଆମର ତ ଯୋଉ ଲାଗିଥିଲା ମୋର ଆର ବର୍ଷ ତ ବହୁତ କରିଥିଲି, ମୋର ତ ଫଳ ଫଳିଲା। ଆଉ ଚାଲ ଦେଖିବା ବାଡ଼ିକି ଯିବା। ଏଇଟା ଦେଖ, ଏଇଟା ଲାଗିଛି ଯୋଉ ଆମ ଛୁଇଁ ଗଛରେ। ହଁ ହଁ ଲାଗିଛି। ଆଉ ଯଦି ଏଇ ସମୟରେ ଆମେ ଗଛର ଯତ୍ନ ନ ନେବା ତାହେଲେ ଆମର ଅମଳଟା ଆସିପାରିବନି। କମ୍ ଅମଳ ହବ, କମ୍ ଅମଳ ହବ। ଆଉ ଏଇ ଯୋଉ ଲାଗିଛନ୍ତି ସେ ଏଗୁଡ଼ାକୁ ଆମେ କିନ୍ ଦମନ କରିପାରିବା? ଯେହେତୁ ଆମେ ଏଇ ଝୁଡ଼ଙ୍ଗଟି ଆମେ ଆମ ପରିବାର ସମସ୍ତେ ଖାଉଛେ, ଗର୍ଭବତୀ ମା ଖାଉଛି, ପୁଅ ପ୍ରସୂତି ମା ଖାଉଛି, ଛୋଟ ଛୁଆ ବି ଖାଉଛନ୍ତି, ତେଣୁକରି ଆମେ ଏଠି ରାସାୟନିକ ଔଷଧ ବ୍ୟବହାର କରିବା ନାହିଁ। କେମିତି ଆମେ ତାକୁ ଦମନ କରିବା? ତାହେଲେ ଆମେ ଜୈବିକ ଉପାୟରେ ତାକୁ ଦମନ କରିପାରିବା। ଆଉ ତମ ଘରେ ଲିମ୍ବ ତେଲ ଅଛି କି? ହଁ ଅଛି। ଆଉ ଆଣ ଟିକେ, ମୁଁ କହିଦେବି କେମିତି ଆମେ ବ୍ୟବହାର କରିବା। ମୁଁ ଯାଇକି ଆଣୁଛି। ଏଇଟା ଲିମ୍ବ ତେଲ। ହଁ ହଁ ହଁ। ତମର ସ୍ପ୍ରେ ମେସିନ୍ ଅଛି ନା? ଅଛି। ଆଉ ତାହେଲେ ତମ ବାବୁକୁ ଡାକ, ଟିକେ ସିଏ ସ୍ପ୍ରେ କରିଦେବେ ଟିକେ। ଆଉ ମୁଁ ବତେଇଦେବି। ଆଉ ଆସ ଟିକେ, ଔଷଧ ସ୍ପ୍ରେ କରିଦେବ, ମେସିନ୍ଟା ନେଇକି ଆସ। ଆମର ଗୋଟେ ଲିଟର ପାଣିରେ 4 ml ନିମ୍ବ ତେଲ ପକେଇବା, 5 ଲିଟରକୁ 20 mg ହବ ସେ। ଆଉ ସେଟା ଠିପି ଗୋଟେ ଦେଖ, ଦେଖ ନା ଦେଖିଆ, 20 ml ଅଛି। ଏଇଟା ହେଇଯିବ, ଏଇଟା ଇଏ କରିକିରି ଏଠି ପାଣି ବାତି କରିକିରି ଫେଣ୍ଟନ୍ତୁ। କେତେ ପାଣି ଧରୁଛି? ଗୋଟେ ଲିଟର ଧରୁଛି। ହଉ ଏଠି ଢାଳି ଦିଅନ୍ତୁ। 5 ଲିଟର ହେଇଗଲା। ହଉ ଏଥର ସେଇ 20 ml ଠିପିଟା କୁଆଡ଼େ ଗଲା ସେଇଠିରେ ଠିପି ଦେଇକିରି ସେ ପାଣିରେ ଦିଅନ୍ତୁ। ପାଣିରେ ମିଶାଇ ଦିଅନ୍ତୁ, ଖଣ୍ଡେ ବାଡ଼ି ଆଣନ୍ତୁ, ଏଠି ଫେଣ୍ଟି ଦିଅନ୍ତୁ। ହଁ ମିଶିଗଲା ପରେ ଏବେ ଢାଳି ଦିଅନ୍ତୁ ସେଇ ସ୍ପ୍ରେ ମେସିନ୍ ଭିତରେ। ଏବେ ସ୍ପ୍ରେ କରନ୍ତୁ। ଆମେ ସକାଳୁ 1:00 ସାରି ମାରିବାନି, ସେତେବେଳେ ଆମର ପରାଗ ସଙ୍ଗମ ହୁଏ, ସେଥିପାଇଁ ଆମେ ତାକୁ ମାରିବାନି। ଆମେ ଉପରଉତା 3ଟାରୁ 5ଟା ଭିତରେ ମାରିବା। ପରବର୍ତ୍ତୀ ଭିଡ଼ିଓରେ ପତ୍ରଝଡ଼ା ରୋଗକୁ କିପରି ନିୟନ୍ତ୍ରଣ କରାଯିବ ସେ ବିଷୟରେ ଶିଖିବା।